तो कौन आपको ଲାଗିଲା ଆପଣ ଟିକେ କହିବେ? ଦିଲ୍ଲୀ ଦାସଙ୍କର ରଚନା ନାଟକ ବହୁତ ଉଚ୍ଚକୋଟୀର। ଦିଲ୍ଲୀ ଦାସଙ୍କର ନାଟକ ଦେଖିବାକୁ ସୁଦୂର ଅନୁଗୁଳ ଦୌଡ଼ିକି ଆସିଛୁ। ଆଉ ତାପରେ ବିନୋଦ ବାବୁଙ୍କର ଆମର କୋଣାର୍କ ଗଣନାଟ୍ୟରେ ଦେଖିଥିଲୁ ହିରୋ ଭାବେ, ଆମେ କିନ୍ତୁ ନେଗେଟିଭ ପ୍ଲସ୍ ହିରୋ ଦୁଇଟାଙ୍କ ଦେଖିଲୁ। ଆଉ ବହୁତ ଭଲ ଲାଗିଲା। ସବୁଠୁ ବେଶୀ ନିଆରା ଲାଗିଲା ଆଉ ଅନ୍ଧାର ରାତିର ଗୋପନ କଥାର ସେ ଟାଇଟଲ। ଧନ୍ୟବାଦ। ଦର୍ଶକଙ୍କୁ ଭଲ ଲାଗିଛି। ଆପଣ ଆଜି ଦେଖିଲେ କି ଆଗରୁ 3 ନାଟକ ଦେଖିଛନ୍ତି? 3 ଖଣ୍ଡ ନାଟକ ଦେଖିନି, ମୁଁ ଏଇ ଅନ୍ଧାର ରାତିର ଗୋପନ କଥା ଆଜି ଦେଖିଲି। ନିଶ୍ଚିତ ଆଉ ବହୁତ ଖୁସି ଲାଗିଲା। ପ୍ରଥମେ ତ ଷ୍ଟୋରି ଗୁଡ଼ା ବୁଝି ହେଉନଥିଲା, ଲାଷ୍ଟକୁ ବହୁତ ଭଲ ଲାଗିଲା। ଧନ୍ୟବାଦ। ଯାହା ହଉ ନାଟକ ଦର୍ଶକମାନଙ୍କୁ ଭଲ ଲାଗିଛି। ଆସନ୍ତାକାଲି ଯେଉଁ ନାଟକ ରହିଛି ଆମ ସମ୍ରାଟର ଶେଷ ନାଟକ ଝୁରୁଥିଲି ଗୋଟେ ଜୀବନ ସାରା, ସୁଧାଂଶୁ ସାର୍ଙ୍କ ନାଟକ, ଆପଣ କ'ଣ ଭାବୁଛନ୍ତି ଆସିବେ? ଆସିବି, ଦେଖିଲି ତ ଆଜି, ଆଜ୍ଞା। କିନ୍ତୁ ଭାବୁଛି କାଲି ନିଶ୍ଚୟ ଭଲ ହବ। ଭଲ। ଆପଣ ଗୋଟେ ଆଉ ଗୋଟେ କଥା ପଚାରିବି, ଆପଣ ପାର୍ଟି ଭିତରୁ ଯାଉଛନ୍ତି ଦେଖିଲେ ସଜାସଜି କେମିତି, ସାଉଣ୍ଡ, ଲାଇଟ୍, ଷ୍ଟେଜ୍ କେମିତି ଲାଗିଲା? ସିଏ ତ ଗୋଟେ ନିଆରା ଢଙ୍ଗରେ ସଜା ହେଇଛି ଯେ ସବୁ ପେଣ୍ଡାଲରେ ଆମେ ଦେଖୁ କପଡ଼ା ଜାଲି ଦେଇକି ସଜାନ୍ତି, କିନ୍ତୁ ଟୋଟାଲ ଷ୍ଟିଲ୍ ଆଇଟମରେ ସେ ପେଣ୍ଡାଲଟାକୁ କରିଛନ୍ତି। ଆଉ ସେଇ ତୁଳସୀର ଷ୍ଟେପ୍ ବାଇ ଷ୍ଟେପ୍ କରିଛନ୍ତି, କିନ୍ତୁ ନିଆରା ଲାଗୁଛି। ଆଉ ତାପରେ ଆମର ଯିଏ ଅଛନ୍ତି ନାଟ୍ୟ ପ୍ରତିଷ୍ଠାତା ନାନୁ ଦଳ, ସିଏ ତ ସବୁବେଳେ ଡିଫରେନ୍ସ କରିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଆମେ ଦୌଡ଼ିକି ଆସିଛୁ। ଧନ୍ୟବାଦ।